ଧର୍ମ ମାସ ଏଇ କାର୍ତ୍ତିକ ମାସ ମାସ ସାରାର ଧର୍ମ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରୁ ଆଶୀର୍ବାଦ ମିଳିବା ସହ ପୁଣ୍ୟ ମିଳିଥାଏ। ଆଜି ଉଦଳ ଅଞ୍ଚଳରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳରେ ବିଭିନ୍ନ ଶୈବପୀଠର ପୁଷ୍କରଣୀ ଜଳାଶୟରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ଭକ୍ତମାନେ ଜଳାଶୟ ନିକଟରେ ପୂଜାର୍ଚ୍ଚନା କରିବା ସହ ବୋଇତକୁ ଭସାଇଥାନ୍ତି। आम जो सैंटिफिक कलेज कहीं जाऊ जो उत्तरायण दक्षिण अच्छी तो पवन गति लक्ष्य से आज बाहर जमेश मंदिर को पहुंच करेंगे। आम आध्यात्मिक सनातन ठाकुर कार्तिक पूर्णिमा धर्म मास हरिहर दर्शन करता जो आम निजर स्वास्थ्यगत समस्या को लेकिन रात भोर गाधि जो परंपरा रही सबकि जिनफिक हरिहर को दर्शन करता सहित आम निजर स्वास्थ्य भी उद्धार ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦା ଯାଇକି ଏମିତି ଫୁଲକା ଭସା ଯେଉଁ ପିଲା ଇଏ ପୂଜା ଆରା କରିକି ଦୀପ ବନ୍ଦେଇକି ଫୁଲ ଧୂପ ଦୀପ ଧୂପ ଦେଇକି ଆମେ ଭୋଗ ଦେଇକି ଡଙ୍ଗା ଭସୁ। ତାପରେ ଶିବ ମନ୍ଦିର ଆସି ଦର୍ଶନ କରୁ। ଶିବ ମନ୍ଦିରରେ ପୂଜା ଆରା କରିକି ଦର୍ଶନ କରେ। ଆମେ ମାସ ଟାକରେ ଆମିଷ ପାଇଥାଉ। ଏଇ ଦିନ ପୂଜା ସାରିକି ତାପରେ ଫେରୁ ସକାଳୁ ଆସନ୍ତି। ଏମିତି ଭିଡ଼ ଲାଗେ ପୂଜା ଆରା ଭଳିଆ ହେବ। ବିଶେଷକରି ପ୍ରଥା ପରମ୍ପରା ଅନୁଯାୟୀ ସାଧବମାନେ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିବା ବେଳେ ସେମାନଙ୍କର ଶୁଭ ମନାସ୍ତି ପାଇଁ ସାଧବ ବୋହୂମାନେ ଏହି ବ୍ରତ ପାଳନ କରିଥାନ୍ତି। ସେହି ଦିନକୁ ମନେ ପକାଇ ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ରୁଦୋଳା ଅଞ୍ଚଳରେ ମଧ୍ୟ ବେଶ ଧୁମ୍ଧାମ୍ରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ରୁଦୋଳା ଦୀପକ ମିଶ୍ରଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।